ରାମାୟଣ କଥା। ଗୌତମ ଋଷି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ କାହିଁକି? ଉତ୍ତର, ଅହଲ୍ୟାଙ୍କ ସହ ଅବୈଧ ସମ୍ପର୍କ ଥିବାରୁ। ଗୌତମ ଋଷି ଇନ୍ଦ୍ରଙ୍କୁ କି ଅଭିଶାପ ଦେଇଥିଲେ? ଉତ୍ତର, ସହସ୍ର ଯୋନି ହୁଅ। ଅହଲ୍ୟାଙ୍କୁ ଗୌତମ ଋଷି କି ଅଭିଶାପ ଦେଇଥିଲେ? ଉତ୍ତର, ପଥର ପାଲଟି ଯାଅ। ଗୌତମ ଋଷିଙ୍କ ପୁତ୍ରର ନାମ କ'ଣ? ଉତ୍ତର, ଶତାନନ୍ଦ। ଅହଲ୍ୟା କିପରି ଅଭିଶାପରୁ ମୁକ୍ତି ପାଇଲେ? ଉତ୍ତର, ରାମଚନ୍ଦ୍ରଙ୍କର ଚରଣ ଧୂଳି ପାଇ। କାହାର କୋପାନଳରେ ସଗର ବଂଶ ଧ୍ୱଂସ ହୋଇଥିଲା? ଉତ୍ତର, କପିଳ ମୁନିଙ୍କର। ଭାଗୀରଥି ଜନ୍ମ ବେଳେ କିପରି ଥିଲେ? ଉତ୍ତର, ଗୋଟିଏ ମାଂସ ପିଣ୍ଡୁଳା।